ଆପଣ ଜାଣିଛନ୍ତି କି ଭଗବାନ ସତରେ ଅଛନ୍ତି? ହଁ ଆଜ୍ଞା, ନିଶ୍ଚିତ ଅଛନ୍ତି। ଏହା ଏକ ନିରାଟ ସତ୍ୟ। ଆପଣମାନେ ନିଶ୍ଚୟ ଶୁଣିଥିବେ, ଗୋଟିଏ ବାପା ତାଙ୍କ ପୁଅକୁ ଧରି ଶ୍ରୀମନ୍ଦିରକୁ ଆସିଥିଲେ। ପୁଅଟି କୋମା ଅବସ୍ଥାରେ ଥିଲା ଏବଂ ଡାକ୍ତରୀ ବିଜ୍ଞାନ ସମସ୍ତ ଆଶା ଛାଡ଼ି ଦେଇଥିଲା। ସେଠାରେ ଡାକ୍ତରୀ ବିଦ୍ୟା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଯାଇଥିଲା। ଯଦି ଆପଣ ଏହି ଆଶ୍ଚର୍ଯ୍ୟର ଘଟଣା ବିଷୟରେ ଆଉ ଜାଣିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଯେଉଁଠି ଡାକ୍ତରୀ ବିଜ୍ଞାନ ହାରିଯାଏ, ସେଠି ଭଗବାନଙ୍କ ଉପରେ ବିଶ୍ୱାସ ଜନ୍ମିଥାଏ। ଠିକ୍ ସେହିପରି ଭଗବାନଙ୍କ ଆଶୀର୍ବାଦରେ ସେ ପିଲାଟି ସୁସ୍ଥ ହୋଇଗଲା। କଥାରେ ଅଛି, ଭଗବାନ ଯଦି ରକ୍ଷା କରନ୍ତି, ତେବେ କିଏ ମାରିପାରିବ ନାହିଁ। ଭଗବାନଙ୍କ ଆଜ୍ଞା ବିନା କେହି କାହାକୁ ମାରିପାରିବେ ନାହିଁ, କାରଣ ସେ ହେଉଛନ୍ତି ଆଦି ଅନନ୍ତ ମହାକାଳ। ତାଙ୍କ ସମ୍ମୁଖରେ ସମସ୍ତ ଅସମ୍ଭବ କାମ ସବୁ ସମ୍ଭବ ହୋଇଯାଇଥାଏ। ଏଠାରେ ପ୍ରମାଣ ମିଳେ ଯେ ଯେଉଁଠି ପ୍ରଭୁ ଅଛନ୍ତି, ସେଠାରେ ସବୁକିଛି ସମ୍ଭବ ହୋଇଥାଏ। ତାଙ୍କ ସମ୍ମୁଖରେ ବିଜ୍ଞାନ ମଧ୍ୟ ହାର ମାନିଯାଏ। ରୋଗ ହେଉ କିମ୍ବା କ୍ରୋଧ ହେଉ କିମ୍ବା ଯେକୌଣସି ସମସ୍ୟା ହେଉ, ମନ ଭିତରେ ବିଶ୍ୱାସ ରଖିବା ଉଚିତ। ଶ୍ରଦ୍ଧାରେ ଓ ଆସ୍ଥା ରଖି ଭଗବାନଙ୍କୁ ପୂଜା କରନ୍ତୁ। ଯଦି କେବେ ଜୀବନରେ କୌଣସି ଅସୁବିଧା ଆସିଥିବ, ତେବେ ସେତେବେଳେ ଭଗବାନ ଆପଣଙ୍କ ପଛରେ ଠିଆ ହୋଇଥିବେ। ମନ ଭିତରେ ଅତୁଟ ବିଶ୍ୱାସ ରଖିବା ଆବଶ୍ୟକ। ନିତ୍ୟ ଭଗବାନଙ୍କୁ ସ୍ମରଣ କରନ୍ତୁ, ପୂଜା ମଧ୍ୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।